ଗୋଟେ ଅତ୍ୟନ୍ତ ଗୌରବର କ୍ଷଣ ହେଲା ଯେତେବେଳେ ପ୍ରଥମ ଦିନ G20 ଆରମ୍ଭ ହେବା ଦିନ ମାନେ 9 ସେପ୍ଟେମ୍ବର ଦିନ ସକାଳେ ଯେତେବେଳେ 45 ମିନିଟ୍ ଧରିକି ମାନନୀୟ ପ୍ରଧାନମନ୍ତ୍ରୀ ବିଶ୍ୱର ସବୁ ନେତୃତ୍ୱକୁ ମଣ୍ଡପ ଭିତରେ ସ୍ୱାଗତ କଲେ, ଭାରତ ମଣ୍ଡପରେ ସ୍ୱାଗତ କଲେ, ସେ କୋଣାର୍କ ମନ୍ଦିରର ପାଦ ତଳେ ଠିଆ ହୋଇକି ସ୍ୱାଗତ କଲେ, କୋଣାର୍କ ଚକକୁ ସାକ୍ଷୀ ରଖିକି ସ୍ୱାଗତ କଲେ। କୋଣାର୍କକୁ ଏକ ଆନ୍ତର୍ଜାତିକ ମଞ୍ଚରେ ସ୍ଥାନ ଦେଇଥିବା କାରଣରୁ ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। କୋଣାର୍କ ଗୋଟିଏ ମନ୍ଦିର ନୁହେଁ, ଭାରତରେ ଥିବା କୋଣାର୍କ, ଓଡ଼ିଶାରେ ଥିବା କୋଣାର୍କ, କଳା ସଂସ୍କୃତି ସଭ୍ୟତା ବିଜ୍ଞାନ ଟେକ୍ନୋଲୋଜିର ଅନନ୍ୟ ପ୍ରତିବିମ୍ବ। ଏଇଟା ଆମ ସମୃଦ୍ଧ ସମାଜର ସଭ୍ୟ ସମାଜର ଗୋଟିଏ ବହୁତ ବଡ଼ ନମୁନା। ହଜାର ହଜାର ବର୍ଷ ତଳର ଇଏ ନମୁନା ତଳେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ନିଜେ ଆକୁ ବୁଝାଉଥିଲେ, ଅନେକ ବିଶ୍ୱର ନେତାମାନଙ୍କୁ କୋଣାର୍କ ସମ୍ପର୍କରେ ସେ ବୁଝାଉଥିଲେ। ଇଏ ବହୁତ ବଡ଼ ସମ୍ମାନ ଓଡ଼ିଆ ସମାଜ ପାଇଁ, ଓଡ଼ିଆ ସଭ୍ୟତା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଏ ପ୍ରକାର ମଞ୍ଚରେ କୋଣାର୍କକୁ ସ୍ଥାନ ଦେଇଥିବାରୁ, କେବଳ କୋଣାର୍କ ନୁହେଁ, ଆପଣ ଦେଖିଥିବେ ସନ୍ଧ୍ୟାବେଳେ ସେଦିନ ଯେତେବେଳେ ରାତ୍ରିଭୋଜ ହେଲା, ପ୍ରଧାନମନ୍ତ୍ରୀ ଆଉ ନିଜେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ମହାଶୟା ଠିଆ ହୋଇକି ସ୍ୱାଗତ କରୁଥିଲେ ବିଶ୍ୱ ନେତାମାନଙ୍କୁ। ଯିଏ ବି ଓଡ଼ିଶା ଥିଲା ସେଠି, ଯେଉଁଦିନ 8 ତାରିଖ ରାତିରେ 9 ଭୋରୁ ଯେତେବେଳେ ବିଶ୍ୱ ନେତାମାନେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲେ, ସମ୍ବଲପୁରୀ ନାଚରେ ଡାଲଖାଇ ଗୀତରେ ସମସ୍ତେ ଝୁମୁଥିଲେ। ୟାକୁ ଯଦି ସାମଗ୍ରିକ ଭାବେ ମୁଁ ଦେଖିବି, G20ରେ ଯଦି ସବୁଠୁ ଓଡ଼ିଶାର ଆଦିବାସୀ ଭଉଣୀମାନେ ଆସିଥିଲେ ମାଣ୍ଡିଆ ଧରିକି, ମିଲେଟ୍ ଧରିକି ଅତିଥିମାନଙ୍କୁ ଆପ୍ୟାୟତ କରିବା ପାଇଁ, 9 ତାରିଖ ରାତିରେ ଯେଉଁ ଭୋଜ ହୋଇଥିଲା, ଯେଉଁ ଭୋଜି ହୋଇଥିଲା, ସେ ଭୋଜିରେ ମୁଖ୍ୟ ଖାଦ୍ୟାନ୍ନ ମାଣ୍ଡିଆ ଥିଲା, ମିଲେଟ୍ ଥିଲା। ୟାକୁ ମୁଁ ଯଦି ସାମଗ୍ରିକ ଭାବେ ଦେଖିବି, ଓଡ଼ିଆ ସମାଜକୁ ଏକ ଚରମ ସ୍ୱୀକୃତି, ଚରମ ପ୍ରତିଷ୍ଠା ମାନନୀୟ ପ୍ରଧାନମନ୍ତ୍ରୀଙ୍କ କାରଣରୁ ଏଥର G20 ମଞ୍ଚରେ ମିଳିଲା। ମୁଁ ତାଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଦେବି।